ନମସ୍କାର ସାଙ୍ଗମାନେ, ଆଜି ଜାଣିବା ବୋଇତାଳୁ ଫୁଲ ବା କଖାରୁ ଫୁଲ ଯାହାକୁ ବି କୁହନ୍ତି। ଆମେ ତ ବୋଇତାଳୁ ଫୁଲ କହି, ତ ବହୁତ ଲୋକ କଖାରୁ ଫୁଲ ବି କୁହନ୍ତି। ତାର କେମିତି ଗୋଟେ ବଡ଼ା ଟାଇପ୍ର ରେସିପି କରିବା, ବହୁତ ମାନେ କୁଡ଼କୁଡ଼ିଆ ବଡ଼ା ହେଲା। ଫାଷ୍ଟ ତା ଚାରିପଟେ ଯେଉଁ ଟିକେ ଟିକେ ପତ୍ର ଧରିବ ତାକୁ କାଢ଼ିଦେବେ, ଆଉ ଭିତରେ ଯେଉଁ ଫୁଲଟା ଥାଏ ଗୋଟେ, ତାକୁ କାଢ଼ିଦେବେ। ତାପରେ ଭଲ ଭାବରେ ତାକୁ ଧୋଇଦେବେ, ନହେଲେ ବାଲି ଲାଗିବ। ଭଲ ଭାବରେ ଧୋଇଦେବେ। ତାକୁ ଧୋଇ ଦେଇକି ମୁଁ ତାକୁ ଏଠି ରେଡ଼ି କରିଦେଲି। ଆଉ ତା ପାଇଁ ଚାଉଳ ଚୁନାରେ କରିବେ ନା, ବହୁତ ମାନେ କ୍ରିସ୍ପି ହୁଏ, ପୁରା କଡ଼କଡ଼ିଆ ଭଳିଆ। ତ ଚାଉଳ ଚୁନା ଆଉ ତା ସହିତ ହଳଦୀ, ଲଙ୍କା ଗୁଣ୍ଡ ଟିକେ, ଆଉ ଆମର ଗରମ ମସଲା, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଆଉ ପକେଇ, ତାପରେ ପାଣି ପକେଇକି ଭଲ ଭାବରେ ଗୋଳେଇ ଦେବେ। ହେଲା, ତାକୁ ଗୋଳେଇ ଦେଇକି କିଛି ସମୟ, ମାନେ 2-3 ମିନିଟ୍ ରଖିଦେବେ, ଟିକେ ଫୁଲିଯିବ। ଆଉ ଟିକେ ଲୁଣ ଟିକେ ପକେଇଦେବେ ତା ସାଙ୍ଗରେ। ଲୁଣ ପକେଇ, ଦେଖନ୍ତୁ, କଡ଼େଇରେ ଆଗେ ତେଲ ପକେଇଦେବେ। ସୋରିଷ ତେଲ ପକାନ୍ତୁ ବା ଇଏ ରିଫାଇନ୍ ତେଲ ଯାହା ବି ପକାନ୍ତୁ, ତ ସୋରିଷ ତେଲରେ ଭଲ ଲାଗେ ବେଶୀ। ତାପରେ ତାକୁ ଫୁଲ ଗୁଡ଼ାକୁ ଏମିତି ତା ଭିତରେ ବୁଡ଼େଇକି ଗୋଟେ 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 ଏମିତି ଦେଇଦେବେ। ହେଲା, ତାପରେ ଦେଖନ୍ତୁ ଏଇଠି, ତାପରେ ଟିକେ ନଉ ଟିକେ ଏପଟ ସେପଟ ଏପଟ ସେପଟ କରି ତାକୁ ଭାଜିଦେବେ। କେତେ ସୁନ୍ଦର ଦେଖାଯାଉନି? କେତେ ସୁନ୍ଦର ଦେଖାଯାଉଛି ବଡ଼ା ଗୁଡ଼ାକ। ପୁରାପୁରି ଟିକେ ବି ଇଏ ହେବନି, ମାନେ ଫିଟିବନି କି ଭାଙ୍ଗିବନି। ଦେଖନ୍ତୁ, ଏମିତି କରି କରି ସବୁ ଫୁଲ ଗୁଡ଼ାକୁ ମୁଁ ଏଠି ବଡ଼ା କରିଥିଲି। ଦେଖନ୍ତୁ, କେତେ ସାରା ଫୁଲ, ବହୁତ ଟେଷ୍ଟି। ଥରେ ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା।